ଆସିବା ପରବର୍ତ୍ତୀ ଖବରକୁ। କିଛି ବଡ଼ ଘଟିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏପରି ଟ୍ୱିଟ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା, କାରଣ ଏହି ଟ୍ୱିଟ୍ ସାଧାରଣ ଟ୍ୱିଟ୍ ନୁହେଁ। ସିରିଆରେ ଆମେରିକା ସେନାର ସ୍ପେଶାଲ ଅପରେସନ୍ ଟିମ୍ ଏକ ସ୍ୱତନ୍ତ୍ର ଅପରେସନ୍ କରିଛି। ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଟ୍ରମ୍ପ ଏପରି ଟ୍ୱିଟ୍ କରିଛନ୍ତି। କୁହାଯାଉଛି ଆମେରିକା ସେନାର ଏହି ଅପରେସନ୍ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ୍ ବାଗଦାଦିକୁ ଟାର୍ଗେଟ୍ କରି କରାଯାଇଛି। ଅପରେସନ୍ ସମୟରେ ସେ ଡିଟୋନେଟର ଭେଷ୍ଟ ସହ ଏକ ମୃତଦେହ ମଧ୍ୟ ମିଳିଛି। ତେବେ ପ୍ରକୃତରେ ଅପରେସନ୍ରେ କି ପ୍ରକାର ସଫଳତା ମିଳିଛି ସେ ନେଇ ସେନା କିମ୍ବା ଆମେରିକା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟତା ନାହିଁ। ଆଶା କରାଯାଉଛି ଏ ସମ୍ପର୍କରେ ଡିଏନ୍ଏ ଟେଷ୍ଟ ପରେ ଶୀଘ୍ର ଆନୁଷ୍ଠାନିକ ଘୋଷଣା କରାଯିବ। ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରିଛନ୍ତି ସେ ଟ୍ୱିଟ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା, କାରଣ ଏ ଟ୍ୱିଟ୍ କିଛି ଇଙ୍ଗିତ କରୁଛି। ସିରିଆରେ ଆମେରିକା ସେନାର ସ୍ପେଶାଲ ଅପରେସନ୍ ଟିମ୍ ଏକ ସ୍ୱତନ୍ତ୍ର ଅପରେସନ୍ କରିଛି, ଯେଉଁଥିରେ ଟ୍ରମ୍ପ ଏପରି ଟ୍ୱିଟ୍ କରିଛନ୍ତି ଯେଉଁ କାର୍ଯ୍ୟାନୁଷ୍ଠାନକୁ ନେଇ। ଏବଂ କୁହାଯାଉଛି ଆମେରିକା ସେନାର ଏହି ଅପରେସନ୍ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ୍ ବାଗଦାଦିକୁ ଟାର୍ଗେଟ୍ କରି କରାଯାଇଛି। ତେବେ ପ୍ରକୃତରେ ଅପରେସନ୍ରେ କି ପ୍ରକାର ସଫଳତା ମିଳିଛି ସେ ନେଇ ସେନା କିମ୍ବା ଆମେରିକା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆଶା କରାଯାଉଛି ଏ ସମ୍ପର୍କରେ ଡିଏନ୍ଏ ଟେଷ୍ଟ ପରେ ଶୀଘ୍ର ଆନୁଷ୍ଠାନିକ ଘୋଷଣା କରାଯିବ। ତେବେ ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରିଛନ୍ତି କିଛି ବଡ଼ ଘଟିଛି ବୋଲି ତାହା ଗୋଟେ ଇଙ୍ଗିତ କରୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପରେସନ୍ କରିବା କଥା କୁହାଯାଉଛି, ଅପରେସନ୍ ଆଇଏସ୍ଆଇଏସ୍ ମୁଖ୍ୟକୁ ଟାର୍ଗେଟ୍ କରି କରାଯାଇଛି ବୋଲି କୁହାଯାଉଛି ଆମେରିକା ସେନାର ଅପରେସନ୍, ସେ ଅପରେସନ୍ରେ କି ପ୍ରକାର ସଫଳତା ମିଳିଛି ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ନାହିଁ। ଏନେଇକି ଅଧିକ ଆଲୋଚନା କରିବା ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରିଛନ୍ତି କିଛି ବଡ଼ ଘଟିଛି ବୋଲି କ'ଣ ଇଙ୍ଗିତ କରୁଛି ଏହି ଟ୍ୱିଟ୍, ଏବଂ ଏ ନେଇକି କିଛି ସତ୍ୟତା, କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଲାଣି କି? ଦେଖନ୍ତୁ, ଯୋଉ ଆମେରିକା ରାଷ୍ଟ୍ରପତିଙ୍କ ଯେଉଁ ଟ୍ୱିଟ୍ ଆସିଛି, ସେ ଟ୍ୱିଟ୍ରେ ଯାହା କୁହାଯାଇଛି ତାକୁ ନେଇକି ହିଁ ସବୁ ଚର୍ଚ୍ଚା ଚାଲିଛି, ସବୁ ଅଟଳବାଜି କରୁଛି। ସାରା ବିଶ୍ୱର ମିଡିଆ ବର୍ତ୍ତମାନ ଏହି ଖବରକୁ ଏକଦମ ଏକ ନମ୍ବର ସ୍ଥାନରେ ପ୍ରସାରିତ କରୁଛନ୍ତି। ତାର କାରଣ ଏଇଥିପାଇଁ ଯେ ଏଇ ଯୋଉ ଟ୍ୱିଟ୍ ଯୋଉ ସମୟରେ ଆସିଛି ଏବଂ ଯେଉଁ ପ୍ରସଙ୍ଗରେ ଆସିଛି ତାକୁ ନେଇ ହିଁ ବଡ଼ ଅଟକଳବାଜି କରାଯାଉଛି। ଆଉ ସେ ଲେଖିଛନ୍ତି ସ୍ପଷ୍ଟ ଭାବରେ, ସମଥିଂ ଭେରି ବିଗ୍ ହାଜ୍ ଜଷ୍ଟ ହାଜ୍ ହାପେଣ୍ଡ, ମାନେ ଏବେ ସାଙ୍ଗେ ସାଙ୍ଗେ କିଛି ଗୋଟେ ବହୁତ ବଡ଼ ଧରଣର ଘଟଣା ଘଟିଛି ଏହା କହିଛନ୍ତି। ସକାଳ 6:53ରେ ଆଜି ସକାଳ 6:53ରେ ଏହି ପ୍ରକାର ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ବଡ଼ କଥା ହେଉଛି ଯେ ଏଇ ଯୋଉ ଟ୍ୱିଟ୍ କରିଛନ୍ତି, ଶନିବାର ରାତିରେ ଗୋଟେ ସ୍ପେଶାଲ ଅପରେସନ୍ କରାଯାଇଛି, ଯୋଉ ସ୍ପେଶାଲ ଅପରେସନ୍ ସିରିଆରେ କରାଯାଇଛି। ସିରିଆର ପଶ୍ଚିମ ଉତ୍ତର ପଶ୍ଚିମ ଅଞ୍ଚଳରେ ବଗଦାଦି, ଯିଏ ଅଛି ଆଇଏସ୍ଆଇଏସ୍ ର ମୁଖ୍ୟ ବର୍ତ୍ତମାନ ଅବୁ ବକର ଅଲ୍ ବଗଦାଦି, ତାକୁ ଟାର୍ଗେଟ୍ କରିକି ଏହି ଅପରେସନ୍ କରାଯାଇଛି। ଏହି ଅପରେସନ୍କୁ ଗୋଟେ ସପ୍ତାହ ପୂର୍ବରୁ ନିଜେ ରାଷ୍ଟ୍ରପତି ଟ୍ରମ୍ପ ଅନୁମତି ଦେଇଥିଲେ, ଏବଂ ଏହି ଅନୁମତି ପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁକରି ବଡ଼ ଘଟଣା ଘଟିଛି ବୋଲି ଯେତେବେଳେ ନିଜେ ଟ୍ରମ୍ପ ଆନାଉନ୍ସ କରୁଛି, ତେଣୁ ସମସ୍ତଙ୍କର ଏହାକୁ ନେଇ ଉତ୍କଣ୍ଠା ବଢ଼ିବା ସ୍ୱାଭାବିକ। ଆଉ ବଡ଼ କଥା ହେଉଛି ଯିଏ ଆମେରିକାର ହ୍ୱାଇଟ୍ ହାଉସ୍ ର ଯିଏ ଅଛନ୍ତି ପ୍ରେସ୍ ସଚିବ, ଡେପୁଟି ପ୍ରେସ୍ ସଚିବ, ସେ ମଧ୍ୟ ଏହାପରେ ବିବୃତି ଦେଇଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଆଜି ସନ୍ଧ୍ୟାରେ ଭାରତୀୟ ସମୟ ଅନୁଯାୟୀ 6:00, ଯାହା ଆମେରିକା ସମୟ ଅନୁଯାୟୀ 9:00, ସେହି ସମୟରେ ଆମେରିକା ରାଷ୍ଟ୍ରପତି ଗୋଟେ ବଡ଼ ପ୍ରେସ୍କୁ ସମ୍ବୋଧନ କରିବେ, ସେଥିରେ କିଛି ଗୋଟେ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଦୁଇଟା ଘଟଣାକୁ ଯଦି ଆମେ ଲିଙ୍କ କରିକି ଦେଖିବା, ତାହେଲେ ଅନୁମାନ କରାଯାଉଛି ଯେ ବଗଦାଦି ମୃତ ହୋଇଥିବା ବା ନିହତ ହୋଇଥିବା ଆମେରିକା ସେନାର ଅପରେସନ୍ରେ, ତେଣୁ ଏହି ପୂର୍ବାନୁମାନ କରାଯାଉଛି। ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପୂର୍ବାନୁମାନ ହିଁ କରାଯାଉଛି, ଏବଂ ସନ୍ଧ୍ୟାରେ ଯେହେତୁ ଆମେରିକା ରାଷ୍ଟ୍ରପତି କିଛି ଆନୁଷ୍ଠାନିକ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି, ସେଇଥିପାଇଁ ହୁଏତ ବିକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ସେନା କିମ୍ବା ଆମେରିକା ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ, କେବଳ ଇଙ୍ଗିତରେ ହିଁ ଛାଡ଼ ଦିଆଯାଇଛି। ଦେଖନ୍ତୁ, ଯୋଉ ସ୍ପଷ୍ଟ ସୂଚନା ଦେବା କଥା ଆସୁଛି ତାର ନିର୍ଦ୍ଦିଷ୍ଟ ତଥ୍ୟ ଆଉ ପ୍ରମାଣ ଆଧାରରେ ହିଁ କୌଣସି ପ୍ରଶାସନ କୌଣସି ବଡ଼ ଘଟଣା ଉପରେ ସ୍ପଷ୍ଟତା କରେ, ଏବଂ ଯାହା ଅନୁମାନ କରାଯାଉଛି, ଯାହା ପ୍ରାରମ୍ଭିକ ସୂଚନା ଅଛି, ଯେମିତି ଆମେ ଆମର ଖବରରେ ଦେଖେଇଲେ ଯେ ଗୋଟେ ମୃତଦେହ ମିଳିଛି, ଯାହା ଡେଟୋନେଟର ସବୁ ଲାଗିଛି, ସେ ମୃତଦେହରେ ଡେଟୋନେଟର ଭେଷ୍ଟ ଯୋଉଟା କହନ୍ତି ସେଟା ପିନ୍ଧିଥିବା ସୂଚନା ମିଳିଛି। କିନ୍ତୁ ସେଇ ଯୋଉ ମୃତଦେହଟି ରହିଛି, ସେ ମୃତଦେହଟି ପ୍ରକୃତରେ ବଗଦାଦିର କି ନାହିଁ, ତାର ଡିଏନ୍ଏ ଟେଷ୍ଟ ଏବଂ ତାର ବାୟୋମେଟ୍ରିକ ଟେଷ୍ଟ ବର୍ତ୍ତମାନ ଚାଲିଛି, ଏବଂ ଏଇ ଟେଷ୍ଟର ଫଳାଫଳ ଜଣାପଡ଼ିବା ପରେ ହିଁ ପ୍ରକୃତ ଘଟଣା କ'ଣ ତାହା ସ୍ପଷ୍ଟ
होपर आगर बगदादी मृत्यु संपर्क में बारंबार घोषणा होती कि परवर्त समय भूल बोली प्रमाणित होती 2014 मसीह जिते बगदादी जिते सीरी कार्यानुषान आरंभ कला आमेरिका सेना से समय बगदादी मरीवा कथ नहीं घोषणा होता कि तार ठीक पांच वर्ष पर अर्थात गत एप्रिल 2019 एप्रिल मसने बगदादी निजे बगदादी गोटे भिडियो सामना को आसला जहाँकि आईएसआईएस रो मीडिया विंग अच्छी ता पक्षर पोस्ट कराइले बगदादी भाषण देवर भिडियो वर्तमान भिडियो प्रमाणित होता अर्थात पूर्वर घोषणा जे मिछ थिला ताहा प्रमाणित करने बगदादी एटा गोटे उद्यम थिला एवं गत पांच वर्ष धरी बगदादी निजकु लाइम लाइट पूरा लोकों ठारु दूरे रखी तार संगठनिक कार्य से निजकु जड़ित रखी तेणु करके एथर घोषणा पूर्व हुए तो आमेरिका प्रशासन चाहूंगा पारे जे एथर आम निर्दिष्ट तथ्य प्रमाण एवं निर्दिष्ट तथ्य प्रमाण सह सीधा सड़ख आनुष्ठानिक घोषणा करिबे किंबा डीएनए टेस्ट पर खूब शीघ्र आनुष्ठानिक घोषणा करा जियो बोली आशा करा जाउछि ऑपरेशन ने की प्रकार सफलता मिली से नहीं किसी क्लियर कट पिक्चर से मिली पारिबो। धन्यवाद विक्रम सविशेष आलोचना पाई।